ରାଉରକେଲା। କମ୍ୟୁନିଟି ୱେଲଫେୟାର ସୋସାଇଟି ସିଡିବ୍ଲ୍ୟୁଏସ୍ ପକ୍ଷରୁ ମହିଳାଙ୍କ ଆନୁଷ୍ଠାନିକ ସଭା ସେକ୍ଟର 15 ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସିଷ୍ଟର କୁସୁମ ଓ ରେନାରାଣୀଙ୍କ ଲେକାଙ୍କ ଆବାଗତ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଫେସର ପ୍ରମିଳା ପଣ୍ଡା ମୁଖ୍ୟ ଅତିଥି ଓ ମଞ୍ଜୁଳା ରଥ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଡିଜିଟାଲ ଲିଙ୍ଗଗତ ସମାନତା ପାଇଁ ଅଭିନବ ପ୍ରଯୁକ୍ତି ଶିକ୍ଷା ତଥା ମହିଳାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ଦାୟିତ୍ୱବୋଧ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 11 ମହିଳା ଅନୁଷ୍ଠିତ ଯଥା ତୁଳସୀ, ମା' ବିରଜା, ମା' ସାରଳା, ରୋଜ୍ ଗ୍ରୁପ୍, ଅଲିଭା, ଶୁଭମ, ଅଞ୍ଜନା, ସାଇ ଲକ୍ଷ୍ମୀ, ମା' ଦୁର୍ଗା, ସାହାରା, ଶିବାନୀ ଓ ଶାଳିନୀ ମହିଳା ଗ୍ରୁପ୍ର ଶତାଧିକ ସଭ୍ୟା ଯୋଗ ଦେଇଥିଲେ। ଏହି ଅବସରରେ ସଙ୍ଗୀତ ନୃତ୍ୟ ପରିବେଷଣର ସହ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମହିଳା ଅନୁଷ୍ଠାନର ଶ୍ରେଷ୍ଠ ସଭାପତି ଭାବରେ ବିଜୟ ଲକ୍ଷ୍ମୀ ପାତ୍ର ଓ ଶ୍ରେଷ୍ଠ ସମ୍ପାଦକ ଭାବେ ସୁକମତୀ ସୋରେନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସୁମିତ୍ରା ଗୋଚ୍ଛାଇତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସିଷ୍ଟର ସୁସ୍ମିତା, ସିଷ୍ଟର ମେରୀ, ସୁଜାତା, ରୀନା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ମହିଳାଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆବାହକ ରୀନାରାଣୀ ଲେଙ୍କା କହିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।